ଜୟଗୁରୁ ତୃତୀୟ ପରିଚ୍ଛେଦ ସାଧକ ଜୀବନ ସାଧକ ନଳନୀକାନ୍ତ ନଳନୀକାନ୍ତ ବୀରଭୂମି ଜିଲ୍ଲାର ମଲ୍ଲାରପୁର ଷ୍ଟେସନରେ ପହଞ୍ଚି ସେଠାରୁ ପଦବ୍ରଜରେ ଯାଇ ଚଣ୍ଡିପୁରରେ ଉପସ୍ଥିତ ହେଲେ ଏହି ଗ୍ରାମର ଶେଷ ଭାଗରେ ଦ୍ୱାରକା ନଦୀ ତୀରରେ ଏକଦଶ ବ୍ୟାପୀ ଭୀମଦର୍ଶନ ମହାଶ୍ମଶାନ ଅବସ୍ଥିତ କେବଳ ମନବା ମନବାସ୍ତି ଓ ଚିତାଭସ୍ମରେ ଶ୍ମଶାନ ଭୂମିପୂର୍ଣ୍ଣ ଏହି ମହା ଏହି ମହାଶ୍ମଶାନ ଦେଖି ଭୋଗୀ ଲୋକେ ଥରି ଉଠନ୍ତି ବୈରାଗ୍ୟ ଲୋଭେଛୁଙ୍କର ବିକ୍ଷିପ୍ତ ଚିତ୍ତ ଏ ଦୃଶ୍ୟ ଦେଖି ସଂଯତ ହୋଇଯାଏ ତାନ୍ତ୍ରିକମାନଙ୍କର ଅନୁଷ୍ଠାନମୂଳକ ସାଧନ ନିମିତ୍ତ ଗୃଦ୍ଣୀ ଶିବା ରାସମେୟ ନରକପାଳ ଓ କଙ୍କାଳ ଶ୍ମଶାନ ଶବ ନଦୀତଟ ସିଦ୍ଧପୀଠ ପ୍ରଭୃତି ଯେଉଁ ସବୁ ଦ୍ରବ୍ୟର ପ୍ରୟୋଜନ ସେସବୁ ଏକତ୍ର ସମାବେଶ ହୋଇଥିବାରୁ ସମଗ୍ର ତନ୍ତ୍ରଶାସ୍ତ୍ର ଶାସ୍ତ୍ରଟି ଯେପରି ମୂର୍ତ୍ତି ପରିଗ୍ରହ କରି ସେଠାରେ ବିରାଜମାନ କରିଅଛି ଏହି ମହାଶ୍ମଶାନରେ ଦଶ ମହାବିଦ୍ୟାର ଅନ୍ୟତମା ତାରା ନ ଦେବୀଙ୍କର ମନ୍ଦିର ବିଦ୍ୟମାନ ଚତୁର୍ଦ୍ଦିଗରେ ନୃଯଜ୍ଞର ହୋମକୁଣ୍ଡ ଦିବାନିଶି ଅବିରତ ଜଳୁଅଛି ଏହି ତାରା ମନ୍ଦିର ଗୋଟିଏ ସିଦ୍ଧିପୀଠ ସିଦ୍ଧିପୀଠ ସ୍ୱୟଂସିଦ୍ଧ କେହି ତାହାକୁ ପ୍ରତିଷ୍ଠା କରିନାହାନ୍ତି ଏହା ସ୍ୱୟଂ ପ୍ରତିଷ୍ଠିତ ବିଶିଷ୍ଟ ନାମରେ ଜଣେ ଉଗ୍ର ତପସ୍ୱୀ ତପସ୍ୱୀ ଏହି ପୀଠରେ ସିଦ୍ଧି ଲାଭ କରିଥିଲେ ବଙ୍ଗଳାର ସର୍ବଶ୍ରେଷ୍ଠ ତାନ୍ତ୍ରିକ ବାମକ୍ଷେପଙ୍କର ଉଗ୍ର ସାଧନା ବଳରେ ସେତେବେଳେ ତାରାପୀଠ ପ୍ରସିଦ୍ଧ ଲାଭ କରିଥିଲା ବାମକ୍ଷେପା

ସେ ମାଙ୍କର କଥା ବ୍ୟତୀତ ଅନ୍ୟ କଥା କହୁନଥିଲେ ମା' ତାରାଦେବୀଙ୍କର ମନ୍ଦିର ଛଡ଼ା ଅନ୍ୟତ୍ର ବାସ କରୁନଥିଲେ ତେଣୁ ମାଆଙ୍କର କୃପାରୁ ସେ ନିଜ ହାତ ମୁଠାରେ ରଖିପାରିଥିଲେ ସେ କୃପାର ପ୍ରଭାବ ମଧ୍ୟ ଅପୂର୍ବ ଥିଲା ତାନ୍ତ୍ରିକ ଗୁରୁଙ୍କ ଦର୍ଶନ ଏଠାକୁ ଆସି ସ୍ଥାନଟି ଯେ ତନ୍ତ୍ର ସାଧନାର ସମ୍ପୂର୍ଣ୍ଣ ଅନୁକୂଳ ତାହା ନଳିନୀକାନ୍ତ ବେଶ୍ ଅନୁଭବ କରିପାରିଥିଲେ ମନ୍ଦିରର ସାଧନା କୂଳ ପାରିପାର୍ଶ୍ୱିକ ଅବସ୍ଥା ଦର୍ଶନ କରି ତାଙ୍କର ମନ ଟିକିଏ ଗମ୍ଭୀର ଭାବ ଧାରଣା କଲା ଦିଗନ୍ତ ପ୍ରସାରୀ ଜନବସତି ବିରଳ ଶ୍ମଶାନ ଦୃଶ୍ୟରେ ମନ ଭିତରେ ଏକ ପ୍ରକାର ଭୟର ମଧ୍ୟ ସଞ୍ଚାର ହେଲା କିଛି ଦୂର ଅଗ୍ରସର ହେଲା ପରେ ନଳିନୀକାନ୍ତ ବାମକ୍ଷେପାକୁ ତାରାଦେବୀଙ୍କ ମନ୍ଦିର ନିକଟରେ ଦେଖି ବିନା ପରିଚୟରେ ବାମକ୍ଷେପା ବୋଲି ଚିହ୍ନି ପାରି ତାଙ୍କର ଚରଣ ତଳେ ପ୍ରଣାମ କଲେ ବାମାକ୍ଷେପା ନଳିନୀକାନ୍ତକୁ ଉଠାଇ ବସିବାକୁ କହିଲେ ଶାନ୍ତି ବିରୂହିତ ହେଲା ପରେ ମାମାକ୍ଷ୍ୟାପା ତାଙ୍କୁ ପଚାରିଲେ ତୁମେ କ'ଣ ଚାହ ଉତ୍ତରରେ ନଳିନୀକାନ୍ତ ସ୍ତ୍ରୀ ବିୟୋଜନିତ ବ୍ୟଥା ହୃଦୟରେ ବହନ କରି ସ୍ତ୍ରୀଙ୍କୁ ପାଇବା ନିମିତ୍ତ ଯେ ମହାଶକ୍ତିଙ୍କର ସାଧନା କରିବାକୁ ଆସିଛନ୍ତି ସେସବୁ ବିଷୟ ଗୋପନ କରି ମନ୍ତ୍ରପ୍ରାପ୍ତି ବାରାଣସୀରେ ଆତ୍ମହତ୍ୟା ସଂକଳ୍ପ ସ୍ୱପ୍ନ ବିବରଣ ଇତ୍ୟାଦି ବିଷୟ ଅନୁପୂର୍ବକ ବର୍ଣ୍ଣନା କରି ତାଙ୍କର କୃପା ଭିକ୍ଷା କରେ ନଳିନୀକାନ୍ତ ଯେ ତାରାଦେବୀଙ୍କର विजय मन्त्र जाने बामाख्यापा बड विस्मित अत्यंत भाग्यवान बोली पनि सर्वान्तर सर्वान्तकरण साह्रो प्रतिश्रुत देले नलिनका आवेगपूर्ण कण्ठे कहिले गुरुदेव मंत्र मन्त्रवता प्रति मोर विश्वास नै आलोकिक शक्ति लाभ लाभकरी आलौकिक शक्ति लाभ किंबा ଅସାମାନ୍ୟ ମୂର୍ତ୍ତି ଦର୍ଶନ କରିବାକୁ ମୋର ଆଦୌ କୌତୁହଳ ନାହିଁ ମୁଁ କିଏ କେଉଁ ଆଡ଼ୁ ଆସିଛି ପରେ ବା କେଉଁ ଆଡ଼କୁ ଯିବି ଇତ୍ୟାଦି ତନ୍ତ୍ର ମୋତେ ବୁଝାଇ ଦିଅନ୍ତୁ କାମାକ୍ଷାପା ଖାଲି ବୁଝାଇଦେବି ନାହିଁ ମୁଁ ତାହା ସବୁ ପ୍ରତ୍ୟକ୍ଷ ଦେଖାଇଦେବି ନଳିନୀକାନ୍ତଙ୍କ ତାଙ୍କର କ'ଣ ଦର୍ଶନ ମିଳେ କାମାକ୍ଷାପା ହିଁ ଗୁରୁ ମନ୍ତ୍ରରେ ତାଙ୍କର ପ୍ରାଣ ପ୍ରତିଷ୍ଠା କରି ଭକ୍ତିର ସହିତ ତାଙ୍କୁ ଡାକିଲେ ସେ ଅନ୍ତରରୁ ବାହାରକୁ ଆସନ୍ତି ସେତେବେଳେ ତାଙ୍କୁ ଦର୍ଶନ ସ୍ପର୍ଶ୍ରବଣ ଘ୍ରାଣ ଓ ଆସ୍ୱାଦନ କରାଯାଏ ତାଙ୍କର ଦର୍ଶନ ମାତ୍ରକେ ଜୀବର ସର୍ବକାମନା ପୂର୍ଣ୍ଣ ହୁଏ ନଳିନୀକାନ୍ତ ମୁଁ ବ୍ରାହ୍ମଣ ସନ୍ତାନ ହେଲେ ମଧ୍ୟ ସ୍ୱଧର୍ମ ରକ୍ଷା କରିବା ନିମିତ୍ତ କୌଣସି ଶିକ୍ଷା ପାଇ ନାହିଁ ଆଚାର ନିୟମ ପ୍ରତିପାଳନ କରିନାହିଁ ଶାସ୍ତ୍ର ଅଧ୍ୟୟନ ବା କୌଣସି ସମୟରେ जप पूजा करी किना भक्ति लाभ निमित्त कनसि अनुशीलन मन्त्रद्वारा किपिया प्राण प्रतिष्ठा गरी ओ भक्तिहीन हो किपरिवा भक्ति भाव बाहर को भावक बाह्रको आमा म तुम स्वप् स्वप्लवध मन्त्रर प्राण प्रतिष्ठा गरिदेबि तुमर भक्तिर अभाव नै ସତ୍ୟଲାଭ ନିମିତ୍ତ ପ୍ରାଣର ଯେ ଐକ୍ୟାନ୍କ ବ୍ୟାକୁଳତା ତାହାର ନାମ ଭକ୍ତି ମୋତେ ବିଶ୍ୱାସ କର ମୁଁ ଯାହା ଆଦେଶ କରୁଛି ବିନା ବିଚାରରେ ପ୍ରତିପାଳନ କରିଯାଅ ସତରେ ତୁମର ମନ ମନୋବାସନା ପୂର୍ଣ୍ଣ ହେବ ନଳିନୀକାନ୍ତ ବିସ୍ମୟ ବିସ୍ମୟ ବିସ୍ଫାରିତ ନେତ୍ରରେ ଚାହିଁ କହିଲେ କ'ଣ ମୁଁ ତାଙ୍କର ଦର୍ଶନ ପାଇବି

ବାମକ୍ଷା ବା ମୁଁ ମାଙ୍କ ସହିତ ସାକ୍ଷାତ ଲାଭର ଉପାୟ କହିଦେବା ଛଡ଼ା ଆଉ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ ତାଙ୍କ ସହିତ ସାକ୍ଷାତ ହେଲେ ସେ କିଏ ତାହା ତାଙ୍କ ନିକଟରୁ ବୁଝିନେବେ ବିଧିନିଷେଧ ତନ୍ତ୍ରୋକ୍ତ ସାଧନା ସବୁ ବିଧି ନିଷେଧର ବଂଶବର୍ତ୍ତୀ ହୋଇ କରିବାକୁ ହୁଏ ସୁତରାଂ ତନ୍ତ୍ରକ୍ତ କୌଣସି ବିଶେଷ ସାଧନାରେ ପ୍ରାର୍ଥୀ ହେବାକୁ ହେଲେ କାଳା କାଳ ଅପେକ୍ଷା ନ କରି ନରଖି ଯେତେବେଳେ ଇଚ୍ଛା ସେତେବେଳେ ଆରମ୍ଭ କଲେ ସିଧା ହୁଏ ନାହିଁ ଉପଯୁକ୍ତ ସମୟରେ ବାମାକ୍ଷାପା ଶିଷ୍ୟଙ୍କୁ ଅଭିଷେକ କରାଇ ଯଥାରୀତ ଜପରେ ନିଯୁକ୍ତ କରାଇଲେ ନିତ୍ୟ ଜପ ନୈମିତ ପୂଜା ପୁରସ୍ଚରଣାଦି ସମ୍ପନ୍ନ ପରେ ଶିଷ୍ୟଙ୍କୁ ବୀର ସାଧନାରେ ଉପଯୋଗୀ କରାଇ ସମୟ ଓ ସୁଯୋଗର ଅପେକ୍ଷା କରିବାକୁ ଲାଗିଲେ

ता समस्त महाशक्तिर भिन्न भिन्न बिकश जग जननी समस्तर प्रस्तुति ग्रह उपग्रह र आकर्षण विकर्षण मूलर सही महाशक्ति मानव र दृष्टि शक्ति श्रुतशक्ति घृण शक्ति आस्वादन शक्ति समस्त सही जग जननीको शक्ति जौँ शक्तिले देवराज इन्द्र विश्व ब्राह्मण र अधीश्वर जौँ शक्तिद्वारा अग्नि विश्व दहन जौँ शक्ति प्रभाव भ्रमञ विश्व बलोडन गरिपार ए समस्त सही से महाशक्तिको सेही विराट शक्तिको गोटे अंशमत्र स्थल रूपले मध्य महाशक्ति समस्त विश्व परिवराङ दृश्यमान समस्त रूप तर स्थल रूपमा पर्यवसित तथापि द्रव्यमूत्र आराधना कर्तव्य कारण यहाँ शीघ्र मुक्तिदान गर्दा समर्थ सासना कालिम्पो काली तारा अन्नपूर्णा प्रभृति स्त्री रूप शिव विष्णु प्रभृति पुरुष रूप एवं कृष्ण प्रभृति अवतार रूप अवल्यसु मूर्ति माध्यहा जो मूर्ति अभिलषित ओ प्रतिप्रद से त उपासनाहात्म्य कुरु यही महाशक्तिको सहित साक्षात्

बाहुल्य म सर्प सर्पदेहले भगवान् हलाह सृजन गर्ने सँगै संगे, संगे त समहीन शक्ति अनि जेउसु साधन कमणी तान्त्रिक गुरुङ निकटले रहि सर्पसहित बसवास गरर्पर श्वास स्वया... प्रश्वास भित्र स्पर्श र अणु परमाणु सही साधकको भित्र जाए सर्पद देह जेसबु धातु गठित ସାଧବଙ୍କ ଦେହରେ ସେହିସବୁ ପରମାଣୁ ସଞ୍ଚାରିତ ହୁଏ ତେଣୁ କିଛି ଦିନ ପରେ ସର୍ପଦର୍ଶନରେ ତାଙ୍କର କୌଣସି ପ୍ରକାର ଯନ୍ତ୍ରଣା ଅନୁଭୂତ ହୁଏ ନାହିଁ ଦଂଶନ ମଧ୍ୟ କ୍ରିୟାଶୀଳ ହୁଏ ନାହିଁ ସାଧବଙ୍କର ମନରେ ମନ ଭିତରେ ସମହୀନ ଶକ୍ତିର ସଞ୍ଚାର ହୁଏ କୁକୁର ଶ୍ମଶାନରେ କୁକୁର ଓ ପେଚା ବିଶେଷ ଉପକାରୀ କୁକୁର ଓ ପେଚାଙ୍କର ଗଭୀର ଅଧକାରରେ ମଧ୍ୟ ଦୃଷ୍ଟି ଶକ୍ତି ଲୋପ ହୁଏ ନାହିଁ अनवरत कुकुर पेचाको सहित एकत्र रहे देहहरू यही शक्ति साधव प्रवेश करे त साधवर बिना साधन अन्धकार रात्रले दृष्टि शक्ति कार्य ଗୃହିଣୀମାନଙ୍କର ଅସାଧାରଣ ଦୃଷ୍ଟି ଶକ୍ତି ଏମାନେ ତିନି ଚାରି ମାଇଲ ଦୂରର ଦେଖିପାରନ୍ତି ଅନେକ ଦିନ ଅନାହାରରେ ରହିପାରନ୍ତି ଏବଂ ଦୂଷିତ ପଦାର୍ଥର ବୀଜାଣୁ ଖାଇ ହଜମ କରିଦିଅନ୍ତି ସୁତରାଂ ଏମାନଙ୍କ ସହିତ ଏକତ୍ର ବାସ କରିବା ଦ୍ୱାରା ସାଧଙ୍କ ସାଧକମାନଙ୍କ ଦୃଷ୍ଟିଶକ୍ତି ଅନାହାରରେ ରହିବା ଶକ୍ତି ପ୍ରଭୃତି ବହୁ ପରିମାଣରେ ବୃଦ୍ଧି ପାଏ ସୃଗାଳୁ ଏହି ଶ୍ମଶାନରେ शृगालु म विचारण गर एकद रात्रिकाल नलिनकान्त गोटे शृगा कि दूर तडि जाउँदा बेला शृगाटी चित्कार गरिे सँगै तार मुखहरू अग्नि जिउ अन्धकार रात्रिरे अग्निभर चतुर्दश ब्रह्माण्ड रचना देखिङ किङ्क्य मुढ हु नलिनकान्त क्षण दण्डमा हेले परे मन्दिरको जमा निकटहरू यहाँ तत्त्व अवगत हो शिवाटी उत्कमुखी यहीपरि सुर्गवा जौँ स्थानले बास कति स्थान साधक म साधन र शक्ति साहसार बहु परिमाण वृद्धि पाए कु ଏହି ବିଷ୍ଣୁ ତ ଶ୍ମଶାନରେ ଅନବରତ ଚଣ୍ଡାଳୁଣୀ ଧୋବଣୀ ନାପିତୁଣି ଗୌଡ଼ୁଣୀ ବ୍ରାହ୍ମଣ କନ୍ୟା ପ୍ରଭୃତି କୁଳକନ୍ୟାମାନଙ୍କର ଶବଦାହ ହେଉଥାଏ ଲୋକେ ବେଳେବେଳେ ଶବ ଲୋକେ ବେଳେବେଳେ ମଧ୍ୟ ଶବ ଅର୍ଦ୍ଧଦଗ୍ଧ କରି ଫୋପାଡ଼ି ଦେଇଥା ଯାଆନ୍ତି ସେହି ଶବ ମାନଙ୍କୁ ନିର୍ଗତ ପଦାର୍ଥ ସାଧକଙ୍କ ଭିତରେ ପ୍ରବେଶ କରି ସାଧନାର ଶକ୍ତି ବୃଦ୍ଧି କରାଏ ତନ୍ତ୍ର ସାଧନାର ସହାୟକ ଉପରୋକ୍ତ ସମସ୍ତ उपकरण र समावेश नलिकान्त तारपीठले देखा पाइले जे तारापीठले साधनार सर्वोकृष्ट क्षेत्र एथिरे एउटा सन्देह विभिन्न जीव भितरे भगवानक विशेष विशेष शक्ति निहित थिबारु से अनुभव करि परिले साधना गरिपारे दिन पारे स्थान बास मांसपेशी समूह भितरे भोटिए नूतन से अनुभव को गरेको साधना क्षेत्र मन शक्ति साधना पै उन्नति उठिला अवशेष निर्दिष्ट कृष्ण पक्ष चतुर्दशी शनिबार रात्रि उपस्थित ता पूर्व बामक्षेप साधन उपयोगी समस्त आवश्यक द्रव्य संग्रह संग्रहक रकिले उक्त दिवस दुई प्रहर रात्रि रात्रिगत ହେଲାରୁ ବାମାକ୍ଷ୍ୟାପା ଶିଷ୍ୟଙ୍କୁ ସଙ୍ଗରେ ଧରି ସାଧାରଣ ଅଗୋଚରରେ ଶ୍ମଶାନକୁ ଗମନ କଲେ ସେଦିନ ଦୁଇ ତିନି କୋଟି ଶବ ଏହି ଶ୍ମଶାନରେ ଦାହ ହୋଇଥାନ୍ତି ବାମକ୍ଷ୍ୟାପା ନିର୍ଦ୍ଦିଷ୍ଟ ଚିତା ନିକଟକୁ ଯାଇ ଶିଷ୍ୟଙ୍କୁ ଯଥା ସ୍ଥାନରେ ବସିବାକୁ ଆଦେଶ ଦେଲେ ସଂକଳ୍ପ କରାଇ ଗୁରୁ ଗଣେଶ ବଟକୁ ବଟୁ ଯୋଗିନୀ ଓ ମାତୃକାରଣଙ୍କ ପୂଜା କରାଇ ପରେ ଆତ୍ମରକ୍ଷା କରିବାକୁ ଶ୍ମଶାନ ଆଦି ସଂସ୍କାର ଆଦି କରି ଶାସ୍ତ୍ର ଅନୁମୋଦିତ ଦିଗ୍ଧିବଦ୍ଧନ ଆମିଷାନ ବଳିପ୍ରଦାନ ଓ ଚିତା ଶ୍ମଶାନ ଆଦି କାର୍ଯ୍ୟ କରି ତଦୁପରି ପିତ୍ବସ୍ତ୍ର ବନ୍ୟାପୂର୍ବକ ବଟପତ୍ରରେ ପୀଠ ମନ୍ତ୍ର ଲେଖିଦେଲେ ଅନନ୍ତ ଅନନ୍ତର ବ୍ୟାଘ୍ର ଚର୍ମ ଉପରେ ଶିଷ୍ୟଙ୍କୁ ବୀରସନରେ ବସାଇ ସମ୍ମୁଖରେ ପ୍ରଦୀପ ଜଳି କହିଲେ ମା ବିଶ୍ୱରୂପା କାହାକୁ କିପରି ଯେ ଦେଖାଦେବେ ତାହା କେହି କହିପାରିବେ ନାହିଁ